ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଦ୍ୱିପହରେ ପଖାଳ ଖାଇମି। ପଖାଳ ସହିତ କ'ଣ ହେଇଛି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ପଖାଳ ପଖାଳ ସହିତ ବଡ଼ି, ପିଆଜ, ଆଳୁ, ବାଇଗଣ ଚଟଣି ହେବ। ଚଟଣି କରିଦେଲି। ତା ସହିତ ଦେଖନ୍ତୁ ଆମ୍ବ ଆଚାର। ଏଇଟା ହେଲା ପତୁଆ। ସାଙ୍ଗମାନେ, ଏଇଟା କି ପତୁଆ ଆପଣମାନେ ତ ଜାଣିନଥିବେ, ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଲା ପିଆଜ ଛାଇଁ, ମଟର ଛୁଇଁ, ଆଳୁ, ଫୁଲକୋବି ଦେଇକି ତାକୁ ଟିକେ ବାଟି ବସା କରାହେଇଛି କଞ୍ଚା ଲଙ୍କା ଦେଇକି। ଦେଖନ୍ତୁ ସାଙ୍ଗମାନେ, ବିଲାତି ଦିଆହେଇକି, ସୋରିଷ, ବାଦା ଫାଦା ସବୁ ରକମ ପକେଇକି କରାହେଇଛି ବାଟି ବସା। ଆଉ ୟାକୁ ଏଇ ଦେଇକି ତରକାରୀ ତ ଆଜି ମାନେ ପଖାଳଟା ଆଜି ଉଠିବ। ଆଉ ଆପଣମାନେ ପିଆଜ ସାଇଁ, ଫୁଲକୋବି, ମଟର ଛୁଇଁ ବାଟି ବସା କରି ଖାଇଛନ୍ତି ନାହିଁ, କମେଣ୍ଟରେ କହିବେ। ମୁଁ ଆଜି ଫାଷ୍ଟ ଟାଇମ୍ କରିଛି, ଦେଖାଯାଉ କେମିତି ଲାଗୁଛି। ସାଙ୍ଗମାନେ, ବାଟି ବସା ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ସାଙ୍ଗମାନେ, ଶୀତ ଦିନର ଚଟୁଣି ବାଟି ବସା କରିକି ଆପଣମାନେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆଉ ଏମିତି ତ ଅଲଗା ତରକାରୀ ଶାଗ ତ ରୁଚୁନି ଶୀତ ଦିନର। ଯାହା ବି ହଉ, ପତୁଆ ଫତୁଆ ଟିକେ ଚଟଣି ଫଟୁଣି କରିକି ଖାଇଲେ ବହୁତ ଭାତ ରୁଚିବ। ଖାଆନ୍ତୁ ଆପଣମାନେ। ରହିଲି, ଜୟ ଜଗନ୍ନାଥ।